ନମସ୍କାର, ମୁଁ ସନି welcome କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍। ଏଠି ମୁଁ ସକାଳୁ ପ୍ରଥମେ ଗାଧେଇ ସାରି ପଳେଇ ଯାଇଥିଲି ପୂଜା ଘରକୁ ପୂଜା କରିବା ପାଇଁ। ଏବେ ଏତେ ସାରା ଫୁଲ ହେଉଛି, ସଜେଇବା ପାଇଁ ଟାଇମ୍ ଲାଗୁଛି। ଫୁଲ ସଜେଇ ସାରିଲା ପରେ ମୁଁ ପୂଜା କରିଦେଇଥିଲି। ପୂଜା କରିସାରିଲା ପରେ ଆଜି ଯେହେତୁ ଚୈତ୍ର ମାସର ପ୍ରଥମ ମଙ୍ଗଳା ଓଷା, ସେଥିପାଇଁ ବୋଉ ଓଷା କରିଥିଲା, ମୁଁ ତାକୁ ରଙ୍ଗ ଲଗାଇ ଦେଉଥିଲି। ରଙ୍ଗ ଲଗାଇ ଦେଇ ସାରିଲା ପରେ ଭୋଗ ବାହାର କରି ମୁଁ ପଳେଇ ଯାଇଥିଲି ଆମ ଗାଁର ମଙ୍ଗଳା ଠାକୁରଙ୍କ ପାଖକୁ, ଯେଉଁଟାକି ଆଜି ଆମର ମଙ୍ଗଳା ପ୍ରତିଷ୍ଠା ସହିତ ମାଆଙ୍କର ପୂଜା ବି ମଧ୍ୟ। ପ୍ରଥମେ ଆମର ମାଆଙ୍କର ପ୍ରତିଷ୍ଠା କାମ ହେଇଥିଲା, ହୋମ ହେଇକି ପୂଜା ହେଇଥିଲା। ତାପରେ ଆମର ମଙ୍ଗଳା ଓଷା କାର୍ଯ୍ୟ ଆରମ୍ଭ ହେଇଥିଲା। ଏଠି ସମସ୍ତେ ସ୍ତ୍ରୀ ଲୋକ ମିଶିକି ଫଳ ଫଳ କାଟି ଦେଇଥିଲେ। ତାପରେ ଆମର ବହି ପଢ଼ା ଷ୍ଟାର୍ଟ ହେଇଯାଇଥିଲା। ବହି ପଢ଼ା ସରିଲା ପରେ ଏଇ ହେଉଛନ୍ତି ଆମର ପୁରୁଣା ଠାକୁର, ଯାହାକି ଆଜି ବିସର୍ଜନ ହେଇଗଲେ ବାସ୍ ଖାଲି ପୂଜା ହେବେ। ତାପରେ ଆମର ଭୋଗ ଦିଆ ହେଇଥିଲା ଠାକୁରଙ୍କୁ। ଭୋଗ ଦିଆ ସରିଲା ପରେ ମୋତେ ଦାୟିତ୍ୱ ଦିଆ ହେଇଥିଲା କି ଗାଁ ସାରା ଭୋଗ ବାଣ୍ଟି ଦେବା ପାଇଁ। ତାପରେ ମୁଁ ଗାଁରେ ସମସ୍ତଙ୍କୁ ଯାଇକି ଭୋଗ ବାଣ୍ଟି ଦେଇ ଆସିଥିଲି। ଭୋଗ ବାଣ୍ଟି ଆସି ସାରିକି ଏଇଟା ଆଉ ସନ୍ଧ୍ୟାବେଳର ଭିଡ଼ିଓ, ଯାହାକି ଆମର ଧାନ ଉଁସାଉଥିଲା। ବାପା ବୋଉ ଏଇଠି କ'ଣ ଛାଣୁଥିଲେ ଧାନକୁ ଆଉ ମୁଁ ଏଇଠି ବସିକି ଗୁପଚୁପ୍ ଖାଉଥିଲି। ଯେହେତୁ ଘରେ କେହି ଆଉ ନଥିଲେ, ସେଥିପାଇଁ ବାପା ବୋଉଙ୍କ ପାଖରେ ଏଇଠି ବସିକି, ସେ ତାଙ୍କର କାମ କରୁଥିଲେ, ମୁଁ ଏଇଠି ବସି ଗୁପଚୁପ୍ ଖାଉଥିଲି। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ହର ହର ମହାଦେବ।